ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ମୋର ନମସ୍କାର। ଆଜି ଯେଉଁ ବିଷୟକୁ ଆମେ ଧ୍ୟାନ କରିବାକୁ ଯାଉଛେ, ତାମାନେ ପାଇବା ପବିତ୍ର ବାଇବେଲ ଶାସ୍ତ୍ରର ଆଦି ପୁସ୍ତକ 1 ପର୍ବ 1 ପଦ। ଏଠାରେ ଏପରି ଲେଖାଯାଏ, "ଆଦ୍ୟରେ ପରମେଶ୍ୱର ଆକାଶ ଓ ପୃଥିବୀର ସୃଷ୍ଟି କଲେ।" ଯେଉଁ ପଦକୁ ଆଜି ଆମେ ଧ୍ୟାନ କରିବାକୁ ଯାଉଛେ, ତାହା ସମ୍ପୂର୍ଣ୍ଣ ବାଇବେଲର ପ୍ରଥମ ପର୍ବ ଆଉ ପ୍ରଥମ ପଦ ଅଟେ। ଇଂଲିଶରେ ଏପରି ଲେଖାଯାଏ, "In the beginning God created heavens and earth." ଆମେ ସମ୍ପୂର୍ଣ୍ଣ ପଦକୁ ଧ୍ୟାନ ନ କରି ଆଜି କେବଳ ଦୁଇଟି ଶବ୍ଦକୁ ଧ୍ୟାନ କରିବା, ଇନ୍ the beginning ଗଡ୍, ଆଦ୍ୟରେ ପରମେଶ୍ୱର। ଆମ ମନରେ କେବେ କେବେ ଏପରି ଭାବନା ଆସିଥାଏ ଯେ ସୃଷ୍ଟି ପୂର୍ବରୁ କିଏ ଥିଲେ ବା କୌଣସି ବିଷୟ ଥିଲା କି ନାହିଁ। କିନ୍ତୁ ବାଇବେଲ ଏଠାରେ ସମ୍ପୂର୍ଣ୍ଣ ଭାବରେ କହେ ଯେ ସୃଷ୍ଟି ପୂର୍ବରୁ କେହି ନଥିଲେ, କେବଳ ଈଶ୍ୱର ହିଁ ଥିଲେ, ଈଶ୍ୱର ହିଁ ବିଦ୍ୟମାନ ଥିଲେ। ଈଶ୍ୱର ହେଉଛନ୍ତି ଆଦି। ତାଙ୍କ ପୂର୍ବରୁ କୌଣସି ବିଷୟ ନଥିଲା କି କେହି ନଥିଲେ। ଈଶ୍ୱର ଆରମ୍ଭ, ଈଶ୍ୱର ସମସ୍ତ ବିଷୟର ସ୍ରଷ୍ଟା ଅଟନ୍ତି ଆଉ ସେ ସମ୍ପୂର୍ଣ୍ଣ ଭାବରେ ପୃଥିବୀକୁ ସୃଷ୍ଟି କରିଛନ୍ତି। ସେ ଥିଲେ ବୋଲି ସମ୍ପୂର୍ଣ୍ଣ ଭାବରେ ସମସ୍ତ ବିଷୟ ସୃଷ୍ଟି ହେଲା ଆଉ ପୃଥିବୀ ସୌନ୍ଦର୍ଯ୍ୟପୂର୍ଣ୍ଣ ହେଲା। ଆମେ ଏଠାରେ ଦେଖିପାରୁଛେ। ଆଉ ଯଦି 1 ପର୍ବ ଆମେ ପଢ଼ିବା ଆଦି ପୁସ୍ତକର ତଳକୁ, ତାହେଲେ ଲେଖାଯାଏ ଯେ ଆଉ ପୃଥିବୀ ଜଳପୂର୍ଣ୍ଣ ଥିଲା ଆଉ ଅନ୍ଧକାର ଥିଲା ଆଉ ଜଳ ଉପରେ ଈଶ୍ୱରଙ୍କ ଆତ୍ମା ବ୍ୟାପ୍ତ ଥିଲେ ବୋଲି। ଅର୍ଥାତ୍ ଈଶ୍ୱର ଏଠାରେ କହୁଛନ୍ତି, ପୃଥିବୀର କୌଣସି ସୌନ୍ଦର୍ଯ୍ୟ ନଥିଲା, ପୃଥିବୀ ଅନ୍ଧକାରରେ ପରିପୂର୍ଣ୍ଣ ଥିଲା। ତେଣୁ ଈଶ୍ୱର ଥିବାରୁ ଆଉ ପୃଥିବୀ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ହେଲା ଆଉ ଆଲୋକମୟ ହେଲା। ଆଜି ଆମ ଜୀବନରେ ଅନେକ ବିଷୟରେ ଆମମାନେ ଅନ୍ଧକାରରେ ପରିପୂର୍ଣ୍ଣ ଅଛେ, କାହିଁକିନା ଈଶ୍ୱରଙ୍କୁ ଆମେ ପ୍ରଥମ ସ୍ଥାନ ଦେଇନେ। ଆମ ଜୀବନର ସୌନ୍ଦର୍ଯ୍ୟତା ଆଜି ଆମେମାନେ ହରାଇ ଦେଇଛୁ। ଏ ଯେଉଁ ଆତ୍ମିକ ସୌନ୍ଦର୍ଯ୍ୟତା, ଆମ ଚରିତ୍ରର ସ୍ୱଭାବର ଯେଉଁ ସୌନ୍ଦର୍ଯ୍ୟତା, ଆଉ ମଣିଷ ଜଣେ ଆଉ ତା ମୁଖମଣ୍ଡଳ ସୌନ୍ଦର୍ଯ୍ୟ ହେଲେ, ତା ଶାରୀରିକ ସୌନ୍ଦର୍ଯ୍ୟ ହେଲେ, ସେଇଟା ପ୍ରକୃତ ସୌନ୍ଦର୍ଯ୍ୟ ନୁହେଁ। କାରଣ ଆମେ ଆଜି ପୃଥିବୀରେ ବଞ୍ଚିଛେ ଆଉ କାଲି ମରିଯିବା ଆଉ କାଲି ଆମକୁ ଲୋକମାନେ ଶବ କହିବେ ମରିଗଲା ପରେ। ଯେଉଁ ପର୍ଯ୍ୟନ୍ତ ଆମେ ବଞ୍ଚିଛେ, ସେଇ ପର୍ଯ୍ୟନ୍ତ ଆମ ସୌନ୍ଦର୍ଯ୍ୟଟା ଏ ପୃଥିବୀରେ ରହିବ। କିନ୍ତୁ ମରିଗଲା ପରେ ଆମେମାନେ ଯେତେବେଳେ ଈଶ୍ୱରଙ୍କ ନିକଟକୁ ଯିବା, ବିଚାର ସ୍ଥାନକୁ ଯିବା, ସେତେବେଳେ ଏଇ ପୃଥିବୀର ସୌନ୍ଦର୍ଯ୍ୟ ନେଇକି ଆମେମାନେ ଯିବା ନାହିଁ। କିନ୍ତୁ ଆତ୍ମିକ ଜୀବନରେ ଯଦି ଆମେମାନେ ସୌନ୍ଦର୍ଯ୍ୟ ହୋଇଥିବା, ଏ ପବିତ୍ର ଜୀବନ କାଟୁଥିବା, ଯଦି ଈଶ୍ୱରଙ୍କ ସହିତ ଆମେମାନେ ଏ ପୃଥିବୀରେ ଈଶ୍ୱରଙ୍କ ସହିତ ସମ୍ପର୍କ ଭଲ ଥିବ, ତାହେଲେ ଆମେମାନେ ସେଠାରେ ଯାଇକି ଆମର ସେ ସୌନ୍ଦର୍ଯ୍ୟତା, ଆତ୍ମିକ ସୌନ୍ଦର୍ଯ୍ୟତା ସହିତ ଆମେମାନେ ସେଠି ରହିବା। ଆଉ ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ କଥା କୁହନ୍ତୁ। ଆଜି ଆମ ଜୀବନରେ ଆମେ ଅନେକ ବିଷୟରେ ପଡ଼ିଯାଇଥାଇପାରୁ, ଅନେକ ବିଷୟରେ ଆମେ ଦୁର୍ବଳ ହୋଇଥାଇପାରୁ, ଆମେ ଈଶ୍ୱରଙ୍କ ଠାରୁ ଆଜି ଦୂରରେ ଥାଇ ଜୀବନଯାପନ କରିପାରିଥାଉ। କିନ୍ତୁ ଯଦି ଈଶ୍ୱରଙ୍କୁ ଆମେ ପ୍ରଥମ ସ୍ଥାନ ଦେବା ଆମ ଜୀବନରେ, ଯେପରି ସୃଷ୍ଟି ପୂର୍ବରୁ ଈଶ୍ୱର ଥିଲେ ଆଉ ସମସ୍ତ ବିଷୟ ଉତ୍ତମ ଭାବରେ ହେଲା, ସେପରି ଆମ ଜୀବନରେ ଯଦି ଆମେ ହୃଦୟର ସ୍ଥାନରେ ଯଦି ଈଶ୍ୱରଙ୍କୁ ଆମେ ବାସସ୍ଥାନ ଆଉ ଦେବା, ଯଦି ଈଶ୍ୱରଙ୍କୁ ଆମ ହୃଦୟର ସେଇ ଗଦିରେ ଯଦି ଶାସନ କରିବା ପାଇଁ ଆମେ ଦେବା, ଯଦି ସେ ଆମର କର୍ତ୍ତା ହେବେ, ସେ ଆମର ପାଳକ ହେବେ, ସେ ଆମର ଚାଳକ ହେବେ ଜୀବନର, ଆମ ଜୀବନରେ ନିଶ୍ଚୟ ଆଲୋକ ହେବ। ଆମ ଜୀବନର ସମସ୍ତ ଅନ୍ଧକାର ଚାଲିଯିବ। ଆମେ ଯେଉଁ ବିଷୟରେ ଝୁଣ୍ଟି ପଡ଼ିଥିବା, ଆଉ ଥରେ ସେ ବିଷୟରେ ଆମେ ଛିଡ଼ା ହେଇପାରିବା। ଯେଉଁ ବିଷୟ ଗୁଡ଼ିକ ଆମର ଉଣା ଥିବ, ସେଇ ବିଷୟ ଗୁଡ଼ିକ ଆମକୁ ଆଉ ଥରେ ଆସିବ। ଯେଉଁ ବିଷୟରେ ଆମେମାନେ ଚିନ୍ତିତ ଥିବା, ସେ ବିଷୟ ଈଶ୍ୱର ଆଉ ଥରେ ଆମର ପୁରା କରିବେ। ପ୍ରଭୁ ଏଠାରେ ଆମକୁ କହିବାକୁ ଚାହୁଁଛନ୍ତି ଆଉ ତାହାଙ୍କୁ ଆମେ ପ୍ରଥମ ସ୍ଥାନ ଦେବା ଆବଶ୍ୟକ ଆମ ଜୀବନର। କାରଣ ଆମ ଜୀବନକୁ ସେ ସୃଷ୍ଟି କରିଛନ୍ତି। ସେ ଆମର ସୃଷ୍ଟିକର୍ତ୍ତା। ମାତୃଗର୍ଭରୁ ଆମକୁ ସେ ନିର୍ମାଣ କରିଛନ୍ତି। ସେ ଆମକୁ ପ୍ରେମ କରନ୍ତି, ଆମ ନିମନ୍ତେ ଯୋଜନା ରଖିଛନ୍ତି। ତେଣୁ ଈଶ୍ୱରଙ୍କୁ ଆମ ଜୀବନରେ ପ୍ରଥମ ସ୍ଥାନ ଦେବା ଆବଶ୍ୟକ। ଆଜି ଆମେ ଦେଖୁଛେ, ମୋବାଇଲରେ ଅନେକ ଲୋକ ଆଜି ଭ୍ରାନ୍ତ ହୋଇଯାଇଛନ୍ତି, ବିଶେଷ କରି ଯୁବା ଯୁବତୀ। ଯୁବା ଯୁବତୀ ନୁହଁ, ସମସ୍ତେ ଆଉ ମୋବାଇଲରେ ଅନେକ ସମୟ, ଆଜି 24 ଘଣ୍ଟାରୁ ପ୍ରାୟତଃ 15 ଘଣ୍ଟା, 14 ଘଣ୍ଟା ଏପରି କେବଳ ମୋବାଇଲରେ ସମୟ ବିତାଉଛନ୍ତି। ସେମାନେ ମୋବାଇଲକୁ ସେମାନେ ପ୍ରଥମ ସ୍ଥାନ ଦେଇଛନ୍ତି। କେହି କେହି ତ ଅର୍ଥକୁ ସେମାନେ ପ୍ରଥମ ସ୍ଥାନ ଦେଇଛନ୍ତି ଜୀବନରେ। ଆଉ ସେମାନେ ଅର୍ଥର ଲୋଭରେ ଆଜି ଘରେ ଘରେ ଝଗଡ଼ା ଚାଲେ, ଭାଇ ବନ୍ଧୁ ଭିତରେ ଝଗଡ଼ା ଚାଲେ, ନିଜ ନିଜ ପରିବାରରେ ଝଗଡ଼ା ଚାଲେ। ଏହିପରି ଆଜି ଅର୍ଥ ସେମାନଙ୍କ ଜୀବନରେ ପ୍ରଥମ ସ୍ଥାନ ନେଇଛି। କାହା କାହା ପାଖରେ ତ କିଏ ତ କୌଣସି ଝିଅ ପ୍ରତି ଆସକ୍ତ ହୋଇକି ଝିଅକୁ ନିଜ ଜୀବନରେ ପ୍ରଥମ ସ୍ଥାନ ଦେଇଛି। ଆଉ ତାପରେ ଯଦି ସେ ଝିଅକୁ ସେ ପାଏନି, ତାହେଲେ ସେ ସୁଇସାଇଡ଼୍ କରେ। ବା କିଏ କୌଣସି ପୁଅକୁ ପ୍ରଥମ ସ୍ଥାନ ତା ଜୀବନରେ ଦିଏ ଆଉ ସେ ଯଦି ସେ ପୁଅକୁ ପାଏନି, ତାହେଲେ ସେ ମଧ୍ୟ ସୁଇସାଇଡ଼୍ କରେ। ଆଜି ଶାରୀରିକ ଅଭିଳାଷ, ଏ ଜଗତର ଅଭିଳାଷକୁ ଆମେ ପ୍ରଥମ ସ୍ଥାନ ଦେଇକି ଆଜି ଅନେକ ବିଷୟ ଆମେ ଅନ୍ଧକାରରେ ଆଜି ଗମନ କରୁଛୁ। ଆଜି ଆମର ଆଶା ନାହିଁ, ଭରସା ନାହିଁ ଜୀବନର କାଲି କ'ଣ ହେବ। କିନ୍ତୁ ମୋ ପ୍ରିୟ ବନ୍ଧୁଗଣ, ଯଦି ଈଶ୍ୱର ଆପଣଙ୍କର ପ୍ରଥମ ହେଇଛନ୍ତି, ଯଦି ଈଶ୍ୱରଙ୍କୁ ଆପଣଙ୍କ ଜୀବନରେ ପ୍ରଥମ ସ୍ଥାନ ଗ୍ରହଣ କରିଛନ୍ତି, ଆପଣଙ୍କ ଜୀବନ ଆଲୋକମୟ ହେବାକୁ ଯାଉଛି, ଆପଣଙ୍କ ଜୀବନ ଆଶୀର୍ବାଦପୂର୍ଣ୍ଣ ହେବାକୁ ଯାଉଛି। ସମସ୍ତ ବିଷୟ ଯେଉଁଗୁଡ଼ିକ ଆପଣଙ୍କ ଜୀବନରୁ ଚାଲିଯାଇଛି, ସେଇଗୁଡ଼ିକ ଆପଣ ଆଉ ଥରେ ଫେରିବେ। ଯେଉଁ ବିଷୟ ଗୁଡ଼ିକ ଆପଣ ଦୁର୍ବଳ ହୋଇଛନ୍ତି, ସେଇ ବିଷୟ ଗୁଡ଼ିକ ସବଳ ହେବେ। ଆସନ୍ତୁ, ଈଶ୍ୱରଙ୍କ ନିକଟକୁ ଫେରିଯିବା। ଈଶ୍ୱର ଆମକୁ ଅପେକ୍ଷା କରିଛନ୍ତି। ଈଶ୍ୱର କୁହନ୍ତି, "ଆଉ ଆସ ମୋ ନିକଟକୁ, ମୁଁ ତୋତେ ଅପେକ୍ଷା କରିଛି।" ଈଶ୍ୱର ଆମକୁ ଆଶୀର୍ବାଦ ଦେବା ପାଇଁ, ଆମକୁ ଅନୁଗ୍ରହ ଦେବା ପାଇଁ, ଆମକୁ ଦୟା ଦେବା ପାଇଁ ସେ ଆମକୁ ଅପେକ୍ଷା କରିଛନ୍ତି। ସେ ଆପଣା ବାହୁ ମେଲେଇ ଆମକୁ ଅପେକ୍ଷା କରିଛନ୍ତି। ଆସନ୍ତୁ, ତାଙ୍କ ନିକଟକୁ ଯିବା। ଯଦି ଏହି ବାକ୍ୟ ଦ୍ୱାରା ଆପଣମାନଙ୍କ ଜୀବନରେ ଆଶୀର୍ବାଦ ପ୍ରାପ୍ତ ହୋଇଛି, ମୋତେ କମେଣ୍ଟ ଦ୍ୱାରା ଆଉ ଲେଖନ୍ତୁ, ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରିଦେବି। ଆସନ୍ତୁ, ପ୍ରାର୍ଥନା କରିକି ଏହି କ୍ଷୁଦ୍ର ଆଉ ସୁସମାଚାରଟିକୁ ଆମେମାନେ ସମାପ୍ତ କରିବା। ପ୍ରାର୍ଥନା କରିବା, ସମସ୍ତେ ଆଖି ବନ୍ଦ କରିବା। ହେ ସ୍ୱର୍ଗ ପୃଥିବୀର ପରମେଶ୍ୱର, ଆପଣ ମହାନ ପରମେଶ୍ୱର, ଆଶ୍ଚର୍ଯ୍ୟ କରି ଅଦ୍ୱିତୀୟ ପରମେଶ୍ୱର ପ୍ରଭୁ, ନିଜ ନିଜ ଜୀବନକୁ ଆପଣଙ୍କ ହସ୍ତରେ ସମର୍ପଣ କରୁଛୁ ପ୍ରଭୁ। ହଁ, ସର୍ବସତ୍ୟମ ପରମେଶ୍ୱର, ଅନେକ ବିଷୟରେ ଆମେ ଦୁର୍ବଳ ଥାଇପାରୁ, ଅନେକ ବିଷୟରେ ଆଜି ଉଣା ଥାଇପାରୁ, କିନ୍ତୁ ଆପଣଙ୍କୁ ପ୍ରଥମ ସ୍ଥାନ ଯେତେବେଳେ ଆମେ ଦେଉ ଜୀବନରେ ପ୍ରଭୁ, ଅନେକ ବିଷୟ ଦ୍ୱାରା ଆମେମାନେ ପ୍ରଭୁ ଯେଉଁ ପ୍ରଭାବିତ ହୋଇଥାଉ, ସେଥିରୁ ଆମେ ମୁକୁଳି ପାରୁ ପ୍ରଭୁ। ଶୈତାନର ଅନ୍ଧକାର ବିଷୟରୁ ଆମକୁ ମୁକୁଳା କର, ଆମ ଜୀବନକୁ ଆଲୋକିତ କର, ଆମ ଜୀବନ ଅନୁଗ୍ରହ ଦୟାରେ ପରିପୂର୍ଣ୍ଣ କର। ହଁ, ସର୍ବପରିଚିତ ପରମେଶ୍ୱର, ଆମକୁ ଦୟା କର ଓ ଶାନ୍ତିରେ ବାସ କରିବାକୁ ଆପଣଙ୍କ ସହିତ ଦିଅ। ଆପଣ ଏକମାତ୍ର ନିତ୍ୟ ଜୀବିତ ପରମେଶ୍ୱର, ଆମ ଆଦି ପୂର୍ବ ପରମେଶ୍ୱର ପ୍ରଭୁ, ଆମକୁ ପ୍ରାର୍ଥନା ଶୁଣିବା ପରମେଶ୍ୱର, ପ୍ରାର୍ଥନା ଶୁଣି ଉତ୍ତର ଦେବା ପରମେଶ୍ୱର। ସମସ୍ତ ପ୍ରାର୍ଥନା ଶୁଣିଲ ବିଶ୍ୱାସ କରି ଏଇ ଛୋଟ ଭିକ୍ଷା ଯୀଶୁଙ୍କ ନାଁ ମାଗୁଅଛୁ, ଆମେନ୍।